ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଲରାର ଗୋଟେ ଏକଦମ ନୂଆ ରେସିପି, ଯାହାକି ଥରେ ଯଦି ଆପଣମାନେ ଏମିତି ବନେଇ ଦେବେ କଲରାକୁ, ତାହେଲେ ବଡ଼ ଲୋକ ତ ଛାଡ଼, ଛୋଟ ପିଲାମାନେ ବି ମାଗି କରି ଖାଇବେ। ଆପଣମାନଙ୍କୁ ଯଦି ମୋର ଏଇ କଲରାର ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ଆମକୁ ଏଇ ସବୁ ସାମଗ୍ରୀ ଦରକାର। ଫାଷ୍ଟ ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ଫ୍ରେଶ୍ କଲରା ନେଇଛି। ଆଉ କଲରା ଯେତେ କଷି କଲରା ନେବେ, ତାର ଟେଷ୍ଟ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଚିନା ବାଦାମ ନେଇଛି 5ରୁ 6 ଚାମଚ, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ପ୍ରଥମେ ଆମେ କଲରାକୁ କାଟି ନେବା। ତେଣୁ କଲରାର ଦୁଇ ସାଇଡ଼୍ର ଏମିତି ଦୁଇ ପାର୍ଟକୁ କାଟି ନେବା ପ୍ରଥମେ, ଆଉ ତାକୁ ଦୁଇ ଫାଳ କରି ନେବା ପ୍ରଥମେ। ଦେଖନ୍ତୁ, ଏଇ କଲରାଟି ମୋର ଟିକେ ପାଚି ଯାଇଛି, ଭିତରେ ଟିକେ ଲାଲି ଆସିଯାଇଛି ମଞ୍ଜି। ମୁଁ ତାକୁ ମଞ୍ଜିକୁ ବାହାର କରି ନେଉଛି। ଆପଣଙ୍କୁ ଯଦି କଲରା ମଞ୍ଜି ପସନ୍ଦ, ତାହେଲେ ୟାକୁ ନ ବାହାର କଲେ ବି ଚଳିବ। ପ୍ରଥମେ ଆମେ କଲରାକୁ ଏମିତି ଟିକେ ଲମ୍ବା ଲମ୍ବା କରି କାଟି ନେବା। ଦେଖନ୍ତୁ, ମୁଁ ଏଇଭଳିଆ ସବୁ କଲରାକୁ କାଟି ନେଉଛି। ଦେଖନ୍ତୁ ଦେଖନ୍ତୁ, ଏ କଲରଟା ପୁରା କଷି ଅଛି। ଏଇଭଳିଆ କଲରା ନେବେ, ଭଲ ଟେଷ୍ଟ ଆସିଥାଏ। ଆଉ କଲରାକୁ ଦେଖନ୍ତୁ, ଟିକେ ଏମିତି ଲମ୍ବା ଲମ୍ବା ଆଉ ଟିକେ ହାଲକା ମୋଟା କରିବେ। ଅତି ପତଳା କରିବେନି କି ଅତି ମୋଟା ବି କରିବେନି। ଏଇଭଳିଆ ମୁଁ ସବୁ ଜିନିଷକୁ କାଟି ନେଇଛି। ଫାଷ୍ଟ କଲରା କାଟି ନେଇଥିଲି, ତାପରେ ଟମାଟୋକୁ ବି ଦେଖନ୍ତୁ, ଏଇଠି ମୁଁ ଟମାଟୋକୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ଗ୍ୟାସରେ ଦେଖନ୍ତୁ, ମୁଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଥିଲି। ସେଥିରେ 5ରୁ 6 ଚାମଚ ବାଦାମ ଦେଇଦେବା, ଆଉ ଏଇ ଚିନା ବାଦାମକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚିନା ବାଦାମର କଲର କେମିତି ଚେଞ୍ଜ ହେଇଗଲାଣି। ୟାକୁ ଭାଜିବାର 5-6 ମିନିଟ୍ ହେଇଗଲାଣି। ଏବେ ୟାକୁ ଆମେ ବାହାର କରି ନେବା। ୟାକୁ ଆଉ ଭାଜିଲା ବେଳେ ଆପଣମାନେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ଆଉ ତାକୁ ଏମିତି ଥଣ୍ଡା କରିନେଲା ପରେ ତାର ଚୋପା ବାହାର କରି ୟାକୁ ଭଲ ଭାବରେ ଆମେ ବାଟି ନେବା। କିନ୍ତୁ ୟାର ଗୁଣ୍ଡ ଗୁଡ଼ା ପୁରା ପ୍ଲେନ୍ କରିବେନି, ଏମିତି ଟିକେ ଖଦଡ଼ିଆ ରଖିବେ। ଏବେ ଚାଲନ୍ତୁ, କଢ଼େଇ ବସେଇ ଦେଇଥିଲି। କଢ଼େଇରେ 2 ଚାମଚ ତେଲ ଦେଇଦେବା। ସେଥିରେ ଆମେ କଲରା କଟାକୁ ଦେଇଦେବା, ଆଉ କଲରାକୁ ପ୍ରଥମେ ଭାଜି ନେବା। ତେଣୁ କଲରାରେ ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଆଉ 1/4 ଚାମଚ ଏଠି ହଳଦୀ ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। କଲରା ଭାଜିଲା ବେଳେ ସବୁବେଳେ ଟ୍ରାଏ କରିବେ ଟିକେ ଲୁଣ ଅଧିକ ଦେବା ପାଇଁ, ଯାହାଦ୍ୱାରା କଲରା କମ୍ ପିତା ଲାଗିଥାଏ। ଦେଖନ୍ତୁ, ଏଇଭଳିଆ କଲରାକୁ ଆମେ ଭାଜି ନେବା। କଲରାକୁ 5-6 ମିନିଟ୍ ଭାଜିଲା ପରେ ୟାର କଲର ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର ହେଲା ପରେ ୟାକୁ ଆମେ ବାହାର କରି ନେବା ଗୋଟେ ପ୍ଲେଟକୁ। ଏବେ ସେଇ ପ୍ୟାନ୍ରେ ଦେଖନ୍ତୁ, ମୁଁ ଆଉ 2 ଚାମଚ ତେଲ ଦେଉଛି। ଆପଣମାନେ ଏଇ ରେସିପିରେ ସୋରିଷ ତେଲରେ ବି ବନେଇ ପାରିବେ। ମୁଁ ଏଠି ରିଫାଇନ୍ ତେଲରେ ବନଉଛି। ଏବେ ଏଥିରେ ହାଫ୍ ଚାମଚ ଗୋଟା ଜିରା ଦେବା। ଜିରା ଫୁଟିଲା ପରେ ସେଥିରେ କଟା ପିଆଜ, କଞ୍ଚା ଲଙ୍କାକୁ ଫାଳ କରି ରଖିଥିଲେ ତାକୁ ଦେଇଦେବା, ଆଉ ୟାକୁ କିଛି ସମୟ ଏମିତି ଭାଜି ନେବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ ବା ଟିକେ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ କଷିଲା ପରେ ପିଆଜ ଏଠି ଦେଖନ୍ତୁ ଟ୍ରାନ୍ସପରେଣ୍ଟ ହେଇଗଲାଣି, ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା, ଆଉ ଏଠି ଲୁଣ ଅଳ୍ପ ଟିକେ ଦେବା, କାହିଁକିନା କଲରା ଭାଜିଲା ବେଳେ ବି ଆମେ ଲୁଣ ଦେଇଥିଲେ। ଆଉ ଏଠି 1/4 ଚାମଚଠୁ ଟିକେ ଅଧିକ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ତେଣୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, କାହିଁକିନା ଲୁଣ ଆଉ ହଳଦୀ ଗୁଣ୍ଡ ଆମେ କଲରା ଭାଜିଲା ବେଳେ ବି ଦେଇଥିଲେ, ତେଣୁ ଦେଖିକି ଦେବେ। ହଳଦୀ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ଦେବା, ଆଉ ଟମାଟୋ ପୁରା ସିଝିବା ପର୍ଯ୍ୟନ୍ତ ଏମିତି ତାକୁ କଷି ନେବା। ଦେଖନ୍ତୁ, ଟମାଟୋ କେତେ ସଫ୍ଟ ହେଇଗଲାଣି, ଭଲ ଭାବରେ ମସଲା କଷିଗଲାଣି। ଏବେ ଏଥିରେ ଆମେ କଲରାକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା। କଲରା ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା, ଆଉ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେବା। ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ବାଦାମର ଗୁଣ୍ଡ ରଖିଥିଲେ ତାକୁ ଆଡ଼୍ କରିବା, ଆଉ ବାଦାମ ଗୁଣ୍ଡ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା କଲରା ସହିତ, ଆଉ ୟାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା ମିଡ଼ିୟମ୍ ଫ୍ଲେମ୍ରେ। 2ରୁ 3 ମିନିଟ୍ କୁକ୍ ହେଲା ପରେ ଦେଖନ୍ତୁ, ଏବେ କଲରା ପୁରା ଭଲ ଭାବରେ କଷିଗଲାଣି। ୟାକୁ ଆମେ ଏବେ ଏମିତି ଗରମ ଗରମ ପ୍ଲେଟ୍କୁ ସର୍ଭ କରିଦେବା। ଆପଣମାନେ ବି ୟାକୁ ଗରମ ହିଁ ଖାଇବେ। ପଖାଳ ଭାତ ସହିତ ୟାକୁ ବହୁତ ଭଲ ଲାଗିଥାଏ। ଭାତ କିମ୍ବା ରୁଟି ସହିତ ବି ୟାକୁ ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଏ କଲରାର ଏଇ ରେସିପିଟି ରେଡ଼ି ହେଇଗଲା। ଆପଣମାନେ ବି ୟାକୁ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ରିଏଲି ଆପଣମାନେ ଥରେ ବନିଲା ପରେ ନିଶ୍ଚିତ ଜାଣିପାରିବେ କଲରା କେତେ ପିତା ଲାଗୁଛି ୟା ଦ୍ୱାରା। ତେଣୁ ଆପଣମାନେ ଏଇଭଳିଆ କଲରାର, ଏଇ ବାଦାମ ଆଉ କଲରାର ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ସତ କହୁଛି, ଛୋଟ ପିଲାମାନେ ବି ମାଗି ମାଗିକି ଖାଇବେ। ଏମିତି କଲରା ତ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ହେଇଥାଏ। ସାଧାରଣତଃ ସୁଗାର ପେସେଣ୍ଟ ମାନେ କଲରା ଖାଇବା ନିହାତି ଆବଶ୍ୟକ। କିନ୍ତୁ ଏଇଭଳିଆ କରିକି ଦିଅନ୍ତୁ, ଛୋଟ ପିଲାମାନେ ବି ଖାଇବା ପାଇଁ ପସନ୍ଦ କରିବେ। ତେଣୁ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଇ ଏମିତି କଲରା ଆଉ ବାଦାମର ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।